ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଏକ ଚିତ୍ର ଦେଖିବାକୁ ଚାହୁଁଛି। ଦୟାକରି ସେ ଚିତ୍ରକୁ ଧ୍ୟାନ ସେ ଦେଖନ୍ତୁ। ଭାଇମାନେ ଯାହା ଦେଖିଲେ ତା ଏକଦମ ସତ କଥା। ସେ ଭାଇ ଜଣକ ହେଉଛନ୍ତି ଅନ୍ଧ ଓ ତାଙ୍କର ସ୍ତ୍ରୀ ମଧ୍ୟ ଅନ୍ଧ। ତାଙ୍କର ଯେଉଁ ଜନ୍ମିତ ସନ୍ତାନ, ସିଏ ବି ମଧ୍ୟ ଜଣେ ଅନ୍ଧ। ଏ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। କ'ଣ କରିବା, କେମିତି ତାଙ୍କର ଆଖି ସେ ହରାଇ ବସନ୍ତି। ଆସନ୍ତୁ, ସେ ଭାଇଙ୍କ ଠାରୁ କିଛି ଶୁଣିବା। ଆକ୍ଚୁଆଲି ସାର୍, କହିବାକୁ ଗଲେ ଆମେ ଦୁଇ ଜଣ ତ ବ୍ଲାଇଣ୍ଡ। ଆମେ କିନ୍ତୁ ଜନ୍ମରୁ ଅନ୍ଧ ନଥିଲୁ ବା ଜନ୍ମରୁ ବ୍ଲାଇଣ୍ଡ ନଥିଲୁ। ମୋର 6 ବର୍ଷ ଯେତେବେଳେ ମୋତେ ହେଇଥିଲା, ସେତେବେଳେ କୌଣସି ଏକ ଆକ୍ସିଡେଣ୍ଟାଲ ବା ଦୁର୍ଘଟଣାରେ ଗୋଟେ ଚିକେନ୍ ପକ୍ସରେ ମୋ ଆଖି ମୁଁ ହରାଇ ବସିଥିଲି। ଆଉ ତାପରେ ମୋ ମିସେସ୍କୁ, ସିଏ ଯାହା କହିବା କଥା, ତାଙ୍କୁ ଯେତେବେଳେ 7 ବର୍ଷ ହେଇଥିଲା, ସିଏ ମଧ୍ୟ ଦଣ୍ଡିସରେ ଆଖି ହରାଇ ବସିଥିଲେ। କିନ୍ତୁ ଆମେ ଯେତେବେଳେ ଦୁଇ ଜଣଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ଜାଣିଲୁ, ପାଠ ପଢ଼ିବା ଅବସ୍ଥାରେ ଆମର ଯେତେବେଳେ ଲଭ୍ ହେଇଥିଲା, ସେତେବେଳେ ଆଜ୍ଞା ଆମେ ଭାବିଥିଲୁ ଯେ ଆମ କୋଳରୁ ଯେଉଁ ଝିଅ କି ପୁଅ ଯିଏ ଜନ୍ମ ହେବ, ଆମର ତ ଆଖି ନହେଲା ନାହିଁ, କିନ୍ତୁ ତା ଆଖିରେ ଆମେ ଦୁନିଆ ଦେଖିବୁ। କିନ୍ତୁ ଭଗବାନ ଏତେ ନିଷ୍ଠୁର ସେ ଭାଇଙ୍କର ଦୁଃଖ ଭରା କାହାଣୀ ଶୁଣିଲେ, କେମିତି ଭାବରେ ସେ ଭାଇ ତାଙ୍କର ନିଜର ଆଖି ଦୁଇଟି ମଧ୍ୟ ହରାଇ ବସିଛନ୍ତି। ଆସନ୍ତୁ ଜାଣିବା, ଝିଅଙ୍କ ମାଆଙ୍କ ଠାରୁ ଶୁଣିବ କେଉଁଭଳି ଭାବରେ ଝିଅ ତାର ଆଖି ହରାଇ ବସିଛି। ସେ ଜନ୍ମରୁ ମଧ୍ୟ ଭଲ ଥିଲା, କିନ୍ତୁ ଏକ ସାମାନ୍ୟ ଦୁର୍ଘଟଣା ବଶତଃ ସେ ଏକ ପଥର ଚଟାଣରେ ପଡ଼ିଗଲା ଫଳରେ ମାତ୍ର 4-7 ମାସ ହୋଇଥିବା ସମୟରେ ସେ ତାର ଆଖି ଦୁଇଟି ହରାଇ ବସିଛି। ଚଟାଣ ଉପରେ ପଡ଼ିଗଲା, ଜୋରେ ସାଉଣ୍ଡ ହେଲା। ଆମେ ଭାବିଲୁ ବୋଧେ ମୁଣ୍ଡ ଫାଟିଗଲା କି କ'ଣ। ମୁଣ୍ଡ ନ ଫାଟିକି ବ୍ଲଡ଼ଟା ରହିଗଲା ତା ଭିତରେ। ସେଇ କ୍ୟାପିଟାଲ ହସ୍ପିଟାଲରେ ଦେଖେଇଲୁ। ସକାଳେ ଦେଖିଲା ପରେ ସେମିତି ନର୍ମାଲ I drop ଗୋଟେ ଦେଇଦେଲେ। ଗୋଟେ ସପ୍ତାହ ପରେ ପୁଣି ଆଉଥରେ ଆସ କହିଲେ। ଗୋଟେ ସପ୍ତାହ ପରେ ଗଲୁ। ସେତେବେଳେ ତ ଗାଡ଼ି ମଟର ସବୁ ବନ୍ଦ ଥିଲା। ବାଇକ୍ରେ ଆରେଞ୍ଜ କରିକି ଗଲୁ। ଗଲା ପରେ ସେମିତି ନର୍ମାଲ ଦେଖିଦେଲେ। ତାପରେ ଆମେ ବ୍ରେକ୍ କରିଦେଲୁ ପଇସା ପତ୍ର ନକି। ଯେତେବେଳେ କୋଳରେ ଭଗବାନ ଝିଅ ଦେଲେ, ମୁଁ ତ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲି, ଯେତେବେଳେ ମୁଣ୍ଡିଆ ମାରେ, ଭଗବାନ ମୋତେ ଝିଅଟେ ଦିଅନ୍ତୁ। ମନ ଯେ ମାନେ ମା ମାନେ ସିଏ ମୋ ଦୁଃଖଟା ବୁଝିପାରିବ ବୋଲି ଆମ ଦୁଃଖ ସେ ଭଗବାନଙ୍କୁ ମାଗୁଥିଲି। ମନ ଜାଣି ଭଗବାନ ଝିଅ ଦେଲେ। ଭାଗ୍ୟରେ ତାର ବୋଧେ ଅଲଗା କିଛି ଲେଖା ଥିଲା, ତ ଯାହାଦ୍ୱାରା କି ସେ ଦୃଷ୍ଟିଶକ୍ତି ହରେଇ ବସିଲା। ସେତିକି ତ ଯାହା ହେଇଛି। କିନ୍ତୁ ଏତିକି ଅନୁରୋଧ କରୁଛି, ମୋ କୁନି ଝିଅଟା ଦୁନିଆ ଆଗରୁ ମାନେ କିଛି ଜାଣିବା ଆଗରୁ, ଦୁନିଆ ବିଷୟରେ କିଛି ଜାଣିବା ଆଗରୁ, ବୁଝିବା ଆଗରୁ ତା ଆଖି ନଷ୍ଟ ହେଇଗଲା। ବହୁତ କଷ୍ଟ ଲାଗୁଛି। ଯେହେତୁ ଆମେ କ'ଣ 7 ମାସ 7 ବର୍ଷ ଯାଏଁ ମୁଁ ନିଜେ ବି ଦେଖିପାରୁଥିଲି, ତାପରେ ବ୍ଲାଇଣ୍ଡ ହେଇଗଲା ପରେ ମୋତେ କେତେ କଷ୍ଟ ହେଉଛି, ସେଇଟା ମୁଁ ଜାଣି ବୁଝୁଛି, ଭଲସେ ବି ଜାଣୁଛି। ଯଦ୍ୱାରା ଦେଖିପାରୁଥିଲି ନା, ଦେଖିପାରୁନି। ଆଉ ଥରେ ଦେଖିବା ପାଇଁ ଚେଷ୍ଟା କଲେ ବି ଆମକୁ ଆଖି ମାନେ ମାନେ ଚାହିଁଲେ ବି ଦେଖିକି ହେଉନି ବି ଦୁନିଆ। ବର୍ତ୍ତମାନ ଏଲ୍ ବି ପ୍ରସାଦରେ ଟ୍ରିଟମେଣ୍ଟ ଚାଲିଛି। 2020 ସେପ୍ଟେମ୍ବରରୁ ଏ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲୁ ରହିଛି। ଆଉ ୟା ଭିତରେ ଆମର ନିଜସ୍ୱ ପଇସା, ମୁଁ ଯାହା ଅର୍ଥ ଉପାର୍ଜନ କରିଥିଲି, ସେସବୁ ଯାଇସାରିଛି। 8ରୁ 10 ଲକ୍ଷ ଟଙ୍କା ଯାଇସାରିଛି। ପୁଣି ବର୍ତ୍ତମାନ ଯେଉଁ ଆଖିଟା ତା'ର ଅଛି, ସେଥିରେ ବର୍ତ୍ତମାନ ଆହୁରି ସେ ଦେଖି ମାନେ ଯେଉଁ ଦୃଷ୍ଟିଶକ୍ତି ଫେରିବା ପାଇଁ କ୍ୟାନ୍ସର ତ ଅଛି ନା, ତେଣୁ କ୍ୟାନ୍ସର, ତାର କ୍ୟାନ୍ସରର ଅପରେସନ୍ ଦରକାର ଏବଂ ଆଉ ଗୋଟେ ମୋଟିଆ ବିନ୍ଦୁ ରହିଛନ୍ତି ରହିଛି ବୋଲି କହୁଛନ୍ତି ସେ, ସେଇଟା ବି ଗୋଟେ ଅପରେସନ୍ ଦରକାର। ଦୁଇଟା ଅପରେସନ୍ ଦରକାର, ଦୁଇଟା। ସେଇଟା ଆମେ ଟିକେ ଚାହୁଁଛୁ ଚେନ୍ନାଇର ଶଙ୍କର ନେତ୍ରାଳୟରେ ଟିକେ କରିବା ପାଇଁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା କୌଣସି ହୃଦୟବାନ ବ୍ୟକ୍ତି ଯଦି ଏ ଛୋଟ ଝିଅର ଆଖିର ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ ଯଦି ସାହାଯ୍ୟ କରନ୍ତି, ତାହେଲେ ଆମେ ଭାବୁଛୁ, ଆମେ ଦୁଇ ଜଣ ନ ଦେଖିପାରିଲୁନି, ଆମର ତ ଜୀବନର ଅଧା ସରିଗଲାଣି, କିନ୍ତୁ କୁନି ଝିଅଟି ହୁଏତ ଦୁନିଆର ଦେଖିବା ପାଇଁ ସମର୍ଥ ହେଇପାରେ ବା ହେବ। ଆଜ୍ଞା, ସ୍ୱପ୍ନ ତ ସବୁବେଳେ ସ୍ୱପ୍ନ ହିଁ ଥାଏ। ବହୁତ କମ୍ ସ୍ୱପ୍ନ ବାସ୍ତବିକ ରୂପ ଦିଏ। କିନ୍ତୁ ଆମ ସ୍ୱପ୍ନ, ମୋତେ ଲାଗୁଛି ଆମ ସ୍ୱପ୍ନ ସ୍ୱପ୍ନ ହେଇକି ରହି ନଯାଉ। ତେଣୁ ମୁଁ ମାନ୍ୟବର ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି ଆଉ ସରକାରଙ୍କୁ ବି ଅନୁରୋଧ କରୁଛି, ପବ୍ଲିକମାନଙ୍କୁ ବି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସେମାନେ ଆମକୁ ଟିକେ ଯଥା ସମ୍ଭବ ସାହାଯ୍ୟ କରି ମୋ କୁନି ଝିଅ ଆଖିରେ ଦୃଷ୍ଟିଶକ୍ତି ଦିଅନ୍ତୁ ଆଉ ସେ ଦେଖିବା ପାଇଁ ଦୁନିଆର ସମର୍ଥନ ହେଇପାରୁ। କି ନୂଆ ଟ୍ରାନ୍ସପ୍ଲାଣ୍ଟ ବି ହେଇପାରିବ, ୱିଥ୍ ଯେଉଁ ଆଖି ଚାଲି, ଯେଉଁ ଆଖି ଅଛି, ସେ ଆଖିର ଭିଜନ୍ ବି ଫେରିପାରିବ। ତେଣୁ ଆମେ ବହୁତ ଆଶାବାଦୀ। ଆଜ୍ଞା, 10ରୁ 15 ଲକ୍ଷ ଟଙ୍କା ଲାଗିବ। ତେଣୁ ଆମେ ବହୁତ ଆଶାବାଦୀ। ତେଣୁ ମୋ କୁନି ଝିଅଟି ଦୁନିଆକୁ ଯଦି ଦେଖିପାରିବ, ଆମେ ସବୁଠୁ ବହୁତ ବଡ଼ ଖୁସି ହେବୁ। ପବ୍ଲିକମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି। ବହୁତ ସମୟରେ ମୁଁ ଜାଣିଛି, ଯାହା ଗଭର୍ଣ୍ଣମେଣ୍ଟ ନ କରିପାରିଛି, ତାହାର ଆମର ଏଇ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନେ ଆଉ ଓଡ଼ିଶାର ଅଗଣିତ ମା ମାଉସୀମାନେ ସମସ୍ତେ ଛୋଟ ଛୋଟ ହେଲ୍ପ କରିକି ବହୁତ କେସ୍ରେ ସଲ୍ଭ କରିଦେଇଛନ୍ତି। ସେମାନଙ୍କୁ ହାତ ଯୋଡ଼ିଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆମକୁ କିଛି କିଛି ସହଯୋଗ କରି ମୋ ଝିଅର ଆଖିରେ, କୁନି ଝିଅ ଆଖିରେ ଦୁନିଆର ଦେଖିବା ପାଇଁ ଟିକେ ସମର୍ଥ ଦିଅନ୍ତୁ। ଆପଣଙ୍କୁ ହାତ ଯୋଡ଼ିକି ସ୍ୱତଃ ପ୍ରବୃତ୍ତ। ଆମେ ତ ଦୁନିଆ ଦେଖିପାରିଲୁ। ହଁ ସାଙ୍ଗମାନେ, ଯାହା ଦେଖିଲେ ତାହା ହେଉଛି ଏକ ସତ୍ୟ ଘଟଣା। ସେ ଭାଇଙ୍କ ପରି ତାଙ୍କର ସ୍ତ୍ରୀ ମଧ୍ୟ ନିଜର ଦୁଇଟି ଆଖି ହରାଇ ବସିଛନ୍ତି। ତାଙ୍କର ଆଶା ଥିଲା ତାଙ୍କର ଜନ୍ମିତ ଶିଶୁ ଝିଅଟି ହେଉ। ଭଗବାନ ତାଙ୍କର ଆଶା ପୂରଣ କଲେ। ଝିଅଟି ହେଲା ସତ, କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଝିଅ ଜନ୍ମରୁ ଠିକ୍ ଥିଲା, କିନ୍ତୁ କୌଣସି ଏକ ଦୁର୍ଘଟଣାବଶତଃ ସେ ତାଙ୍କର ଦୁଇଟି ଆଖି ମଧ୍ୟ ହରାଇ ବସିଛନ୍ତି। ଏବେ ସେ ନିକଟରେ ଆମର ଡକ୍ଟର ଏଲ୍ ଭି ପ୍ରସାଦ ମେଡ଼ିକାଲ ଦେଖାଇଥିଲେ। ସେ ତାଙ୍କୁ କହିଛନ୍ତି ତାଙ୍କୁ କ୍ୟାନ୍ସର ହେଇଯାଇଛି। ସେଥିପାଇଁ ତାଙ୍କର ବହୁତ ଅର୍ଥ ଦରକାର, ପାଖାପାଖି 15 ଲକ୍ଷ ଟଙ୍କା ଦରକାର। ମୁଁ ମଧ୍ୟ ମୋ ସାଙ୍ଗ ଶୁଭମ ଆଉ ସୁଦୀପ୍ତ, ସେ ସେଇଠି ଟ୍ୟୁସନ୍ ଯାଆନ୍ତି, ସେ ଭାଇ ମଧ୍ୟ ସେଇଠି ବସିଥିଲେ। ତାଙ୍କ ସହିତ ସେ କଥା ହେଇକି ମୋତେ ଯୋଗାଯୋଗ କଲେ, ତାଙ୍କ ନମ୍ବର ଦେଲେ। ମୁଁ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି। ସେ ଭାଇ ବର୍ତ୍ତମାନ ଭୁବନେଶ୍ୱରରେ ଭଡ଼ା ନେଇ ରହୁଥିଲେ। ଯେହେତୁ ଭଡ଼ା ପଇସା ଦେଇପାରିଲେ ନାହିଁ, ସେଥିପାଇଁ ସେ ବର୍ତ୍ତମାନ ପୁରୀ ସାତସଙ୍ଗ ପଳାଇଛନ୍ତି। ଯେ ତାଙ୍କ ପାଖରେ ପଇସା ନାହିଁ, ସେ ଏଣେ ତେଣେ ବୁଲିକି ବୁଲା। ତାଙ୍କୁ ଯେହେତୁ ନିକଟ ତାଙ୍କୁ ବୋଧେ କୌଣସି ଘର ଦିଆଯାଇ ନାହିଁ। ତାଙ୍କର ଅପରେସନ୍ ପାଇଁ ମିନିମମ୍ 15 ଲକ୍ଷ ଟଙ୍କା ଦରକାର। ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ନିଜର ସକ୍ଷମ ଅନୁସାରେ ଯେଉଁଭଳି ଭାବରେ ଆମ ଓଡ଼ିଶା ଲୋକ ଚାହିଁଲେ କିଛି ବି କରିପାରିବେ। ଯାହା ସରକାର କରିପାରିବନି, ତାହା ସାଧାରଣ ଲୋକ ଚାହିଁଲେ କରିପାରିବେ। ଯେଉଁଭଳି ଭାବରେ ଆପଣ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ସହାୟତା କରି ଲୋକମାନଙ୍କର ଜୀବନ ବଞ୍ଚାଇଛନ୍ତି, ସେଇଭଳି ଭାବରେ ଏ କୁନି ପିଲାର ଜୀବନ ବଞ୍ଚାନ୍ତୁ। ତା ପିଲା ଆଖିରେ ବାପା ମାଆଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଏମିତି ବେପାର ଫେପାର ଟିକେ କରିକି ମୋ ହଜବେଣ୍ଡ ମ୍ୟାଗାଜିନ୍, ପେପର, ବହି ବସଷ୍ଟାଣ୍ଡରେ ବିକୁଛନ୍ତି। ଟ୍ରେନ୍ ଷ୍ଟେସନ୍, ବସଷ୍ଟାଣ୍ଡ ବୁଲି ବୁଲି ବିକ୍ରି କରୁଛନ୍ତି। ଯାହା ଏମିତି 200, 100, 200 ଏମିତି ଇନକମ୍ ହେଉଛି। ସେ ଘର ଭଡ଼ା ରହୁଥିଲୁ ଭୁବନେଶ୍ୱରରେ, ଘର ଛାଡ଼ି ଦେଇଛୁ, ପଇସା ବହୁତ ଅଭାବ ପଡ଼ିଲା। ଆଉ ଆମେ ତ ଏମିତି ଗାଁକୁ ପଳେଇଛୁ। ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ସାହାଯ୍ୟ ମାଗୁଛି, ଏତିକି ଅନୁରୋଧ କରୁଛି, ଗୋଟେ ଆମକୁ ଭୁବନେଶ୍ୱର ଜାଗାରେ ଆମକୁ ଗୋଟେ ଜାଗା ସହ ଘର ମିଳୁ। ତାପରେ ମୋ ଝିଅର ନିହାତି ଟ୍ରିଟମେଣ୍ଟ ଗୋଟେ କରି ତାର ଯେମିତି ଯେଉଁ ଆଖି ସେଫ୍ ଅଛି, ସେ କେମିତି ଦେଖିପାରିବ। ମୋ ଝିଅ, କୁନି ଝିଅଟା ଦୁନିଆ ଦେଖିପାରିବ, ତା ଆଖି ଫେରି ପାଇବ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ, ପବ୍ଲିକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ମୋ ଝିଅ ଦେଖିପାରିବ, କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଆଉ ମୋ ଝିଅ ଦୁନିଆ ଦେଖିପାରିବ। ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋ ଝିଅ କେମିତି ଦେଖିପାରୁ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଯେଉଁଭଳି ଭାବରେ ପ୍ରତିଟି ସମୟରେ ଯାହା ସରକାର କରିପାରିନି ତାହା ଆପଣଙ୍କ ଲୋକମାନଙ୍କ ଜୀବନ ବଞ୍ଚାଇଛନ୍ତି, ସେଇଭଳି ଭାବରେ ଏ କୁନି ଝିଅର ଜୀବନ ବଞ୍ଚାଇବାକୁ ସକ୍ଷମ ହୁଅନ୍ତୁ। କୁନି ଝିଅ ଆଖିରେ ବାପା ମାଆଙ୍କ ସ୍ୱପ୍ନ ପୂରଣ କରନ୍ତୁ। ବାପାଙ୍କର ଆଶା ଥିଲା ଦୁନିଆ ଦେଖିବା ଆଗରୁ ସେ ତାଙ୍କର ଆଖି ହରାଇ ବସିଲେ। ମାଆଙ୍କର ସେଇ ଅବସ୍ଥା। ତାଙ୍କର କୁନି ଝିଅର ସ୍ୱପ୍ନ ଅଧାରେ ନ ରହୁ। ସେ କୁନି ଝିଅ ଆଖିରେ ତା ବାପା ମା ଯେମିତି ସାରା ଦୁନିଆକୁ ଦେଖନ୍ତୁ। ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ ମଧ୍ୟ ତାର ଏ ଜୀବନ ବଞ୍ଚେଇ ଦେଇପାରିବ। ତଳେ ଦିଆଯାଇଥିବା ନମ୍ବରରେ ଆପଣ ନିଜର ସକ୍ଷମ ଅନୁସାରେ ସହଯୋଗ କରନ୍ତୁ ଓ କୁନି ପିଲାର ଜୀବନ ବଞ୍ଚାଇବାରେ ସକ୍ଷମ ହୁଅନ୍ତୁ। ନମସ୍କାର। ବଡ଼ ଦୁଃଖର କଥା କି ତାଙ୍କର ଖଣ୍ଡିଏ ଘର ନାହିଁ। ସେ ତିନି ଜଣ ଯାକ ଦିବ୍ୟାଙ୍ଗ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିନାହିଁ। ଦୟାକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ତାଙ୍କ ଘର ପାଇଁ ଟିକେ ବ୍ୟବସ୍ଥା କରନ୍ତୁ ଓ ଭିଡ଼ିଓଟି ବହୁତ ମଧ୍ୟ ସେୟାର କରନ୍ତୁ, ଯେମିତି ସେ ସମସ୍ତଙ୍କ ପାଖରେ ପହଞ୍ଚିବ ଓ ସମସ୍ତେ ତାଙ୍କୁ ସହାୟତା କରିବେ ଓ ସେ କୁନି ଝିଅ ଆଖିରେ ସାରା ଦୁନିଆ ଦେଖିପାରିବ। ନମସ୍କାର।